एडिट सरीला मुझे न्यूज रे सुनली कनक न्यूज रे रैनसमवेयर अटैक आम ओडिसा रे संबलपुर को जगह गोटे अटैक हो हॉस्पिटल सब डाटा डिलीट कर दिया तो ए वायरस कौन डाटा आमको कौन क्षति पहुँचे तो वीडियो को देखो फास्ट आम कनक न्यूज कनक टीवी रोटे न्यूज अच्छी तो से न्यूज को देखा मुझे जस्ट एवं देखी वीडियो एडिट कर सारापर आउ थे पोस्ट कले आप बहुत रोज तो मुझे आपको फास्ट कहीदे वीडियो देखा पूर्व एटीएम कथा तो पर कथा तो फास्ट हूँ आपत जब आप कंप्यूटर को डाटा एक सेव रखापी चाहूँ बहुत किसी डाटा रखुँ तो प्लीज आप गोटे काम करते मोबाइल जब सिक्यूरीटी टाइट वाला एंटीवायरस अच्छी जरा पेड भर्सन मिल जाव मार्केट तो व्यवहार करूँ कि वाईफाई प्राय वाईफाई जे चेक करते प्राय वाईफाई ताको सिक्योर कर वाईफाई चेक करते आउ जी एडवर्टाइज वाला वेबसाइट अच्छी वेबसाइट को पूरा पूरी ब्लॉक करूँ आप दरकार से इंटरनेट एक्सेस करूँ किस समय तो मो ये सिक्यूरीटी जे मैंने हे भाईरस कौन करस करस किसी भी करें तो से अनुरोध मोर ये देखिपार तो फुल एम कनक न्यूज वाला कौन मीच कथा कहे जो भाईरस आटाक होनी बोली तो भाईरस आटाक हो तो आपको जदि मोदी आपको रिक्वेस्ट ये जदि आप डाटा इत्यादि सेव करने रखुँ तो आप फायरवॉल कनेक्शन गोटे अच्छी पीसी रेका बंद कर मोबाइल जब सेव करने चाहते मोबाइल एड ब्लॉकर ब्राउजर व्यवहार करते यूज ब्राउजर बेस्ट हम भाई और क्रोम ब्राउजर मैं एड ब्लॉक कर दिंतु बेसी एडवर्टाइज वाला वेबसाइट को दु तीन दिन विजिट करते माइक्रोसॉफ्ट तो आस्ते आस्ते पेचेस आरंभ कर दी सारे काढ़ा जे ए भाईरस को कमी रोकब तो सही आस्ते आस्ते आम देश को आस्ते आस्ते विभिन्न महल चिंता बढ़ाऊ बेले आज प्रथम WannaCry ransomware वायरस ओडिशा को टार्गेट करिछि ब्रह्मपुर सिटी हॉस्पिटल रो कंप्यूटर को ए वायरस आक्रांत करिछि एतिसो कंप्यूटर रे थिबा समस्त तथ्य को हैक करि नैछंती विदेशी हैकर यहार किछ समय परे निकटस्थ पुरुषोत्तमपुर गोष्ठी स्वास्थ्य केंद्र रो कंप्यूटर को मध्य ए वायरस आक्रांत करिथिबा नै सूचना मिलिछि ए दुईटी घटना एबे चिंता रो कारण पलटिछि यहा को केमिति मुकाबला करा जिवो सेने सचिवालय रे उच्चस्तरीय बैठक रे आलोचना होईछि यहा परे मामला रो क्राइम ब्रांच तदंत पई निर्देश देइछंती राज्य सरकार यूरोप अमेरिका चीन और रूस परी देश रे कंप्यूटर हैक करी सारा विश्व रे आतंक खेलाइथिबा WannaCry ransomware वायरस ओडिसा रे प्रवेश करिछि प्रथम थर लागी ओडिसा रो ब्रह्मपुर शहर को टारगेट करिछंती एही हैकर मारे ब्रह्मपुर सिटी हॉस्पिटल और पुरुषोत्तमपुर गोष्ठी स्वास्थ्य केंद्र तो गोटे वायरस मार्केट को आसी तो ताना रैनसमवेयर WannaCrypt बा WannaCry जहाँ भी हो आप जहाँ भी भाविपारती तो से भाइरस बर्तमान मार्केट हो प्राय ह्वाट्सअप्र भाइराल मेसेज हो एटीएम को मैं प्रभावित कर एटीएम रू पैसा उठाते ना अनलाइन ट्रांजाक्शन दूरे रुंतु सबकि दूरे रुंतु तो हाँ से भाइरस केेंजर आउ कौन क्षति करें आप मोबाइल कि लैपटॉप कि डेस्कटॉप पीसी जहाँ भी कहतु आपको मोबाइल को आउ एटीएम द्वारा प्रभावित हे कि आई कि आईपा कि तो से भाईरस के क्षति पहुँचे आमको तो चलत मुझे भिडियो आपको डिटेल कर दी छोटिया भिडियो करी कि बेस समय नवर ना तो मुझे नंदू आपको गल्फेज को स्वागत करुच्छे आउ प्लीज जब सब्सक्राइब करना चाहे चैनल को सब्सक्राइब कर दूँ कारण आप लेटेस्ट भिडियो ट्रिक्स टेक्नोलोजी जहाँ भी ओडिया नहीं आसे प्रथम तो चलत भिडियो आरंभ करवा कौन से भाईरस विषय जानवा फास्ट 12 May 2017 शुक्रवार दिन ब्रिटेन लो गोटे हस्पिटाल सब बड़ आटाक होता जे यही आटाक जो करें से हस्पिटाल सबकि माने सब डाटा किसी हैक करदे कंप्यूटर को फुल क्रैक करदे आगे मात्र किसी बिटकॉइन बिटकॉइन जार मूल्य हो $300 कौन पाई से माने एमती करले तो समस्ते कहीं भी जानी पारना तो से कंप्यूटर को एत हैक कर दिया से डाटा कहीं भी किसी एक्सेस कर पारे ना पूरा हॉस्पिटल डाटा फुली क्रैक है तो यह प्रभाव इंडिया ब्रिटेन 150 देश पाखापाखि पाखापाखि 25 लाख-30 लाख कंप्यूटर आटाक होगा तो यह भाईरस एत फास्ट व्यापी जाए तो समस्ते कलना कर तो कितना आपको व्यस्त मैंने एटीएम कथ फास्ट एटीएम कथ खेलूँ एटीएम रू पैसा बाहर मुझे आज मैं पैसा बाहर करी किसी व्यस्त मैंने एटीएम को हैक करते हेल्ले बहुत डेरी लागे कारण एटीएम रू जो फास्ट मुझे कह दीजिए भाईरस तो आप फास्ट वेबसाइट वेबसाइट ब्राउजिंग कला बेल मैंने फिल्म वेबसाइट हो जहाँ वेबसाइट गोटे पॉपअप डे आसे एडवर्टाइज डे आसे आपको मोबाइल वाइब्रेशन होता है तो से हीपरी पॉपअप भाइरस डे आसे तो सेटा आसापी आप इंटरनेट 2 MB दरकार 2 MB आउ तो बैकग्राउंड आज बहुत साउंड अच्छे एक तो मुझ तो प्लीज सॉरी साउंड क्वालिटी
ତ ସେଇ 2 MB ଡାଉନଲୋଡ଼ ହେଇତେ ମାନେ ଆମର ଆମର ଏଟିଏମ୍ରେ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍। ତ ସେତିକି ଡାଉନଲୋଡ଼ ହେଇତେ ବହୁତ ଟାଇମ୍ ଲାଗିଥାଏ। ତ ଏଟିଏମ୍କୁ ଏତେ ଆଟ୍ରାକ୍ଟ କରିବେ ନା, ଆପଣ ନିଶ୍ଚିତ ଭାବରେ ବ୍ୟାଙ୍କରୁ ପଇସା କାଢ଼ନ୍ତୁ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ କିନ୍ତୁ ସେ ଭାଇରସ୍ 100% ଗ୍ୟାରେଣ୍ଟି ଯେ ଅଛି, ସେ ଭାଇରସ୍ ଅଛି ଆଉ ଆଟାକ୍ କରୁଛି ଲାପଟପ୍, PC ଆଉ ମୋବାଇଲ୍କୁ ମଧ୍ୟ ସେଇ ପପ୍ଅପ୍ ଥ୍ରୋରେ। ତ ଆପଣ ଯଦି ଭୁଲରେ ସେ ପପ୍ଅପ୍ରେ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କ ମୋବାଇଲ୍ ଡାଟା ଷ୍ଟୋରେଜ୍ ହେଇପାରେ। ତ କିଛି ରହିଯାଆନ୍ତୁ, ସେ ମାଇକ୍ରୋସଫ୍ଟ ଫୁଲି କ୍ଲିଅର୍ କରିଦେଇଛି ଯେ ତା'ର ପ୍ୟାଚ୍ ଆସିଯାଇଛି। ପ୍ୟାଚ୍ ମାନେ ସେ ଭାଇରସ୍କୁ ଅଟକିବା ପାଇଁ ସିକ୍ୟୁରିଟି, ନୂଆ ସିକ୍ୟୁରିଟି ସିଷ୍ଟମ୍ ଆସିଯାଇଛି। ତ ଆପଣ ବ୍ୟସ୍ତ ହେବାର ଆଉ କିଛି ନାହିଁ। ତ ଓଡ଼ିଶା ମଧ୍ୟ ଆଟାକ୍ ହେଇପାରେ, ସବୁ ନ୍ୟୁଜ୍ ଦେଖିପାରୁଥିବେ, ଓଡ଼ିଶାର ଆଟାକ୍ ହେଇପାରେ। ହ୍ୱାଟ୍ସଅପ୍ରେ ଯାହା ବି ପୁରା ବିଜୁଳି ବେଗରେ ବ୍ୟାପିଥାଏ, ଯାହା ଯେକୌଣସି ଖବର ହେଇଥାଉ। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ କିଛି ଟେନସନ୍ ନେବା ନାହିଁ, ବିନ୍ଦାସ୍ ୟୁଜ୍ କରନ୍ତୁ, ମୋବାଇଲ୍, ନେଟୱାର୍କ, PC, ଲାପଟପ୍, ଯାହା ବି କିଛି ୟୁଜ୍ କରୁଛନ୍ତି, ଏଟିଏମ୍ ୟୁଜ୍ କରନ୍ତୁ। ତ ସେ ଭାଇରସ୍ ଯେଉଁ ରେନ୍ସମ୍ୱେୟାର୍ ବା ୱାନାକ୍ରାଇ ବା ୱାନାକ୍ରିପ୍ଟ ଯାହା ବି ହଉ, ସିଏ ଆଟାକ୍ କରୁଛି ସତ, କିନ୍ତୁ ଆଟାକ୍ କରୁଛି, କିନ୍ତୁ ତା'ର ମାତ୍ରା ଆସ୍ତେ ଆସ୍ତେ କମିବାକୁ ଲାଗିଛି। କାରଣ ମାଇକ୍ରୋସଫ୍ଟ ଏତେ ବୁକା ନୁହେଁ ଯେ ସିଏ ତାକୁ ଅଟକିବା ପାଇଁ କିଛି ନା କିଛି ବାହାର କରିବନି, ସେ ନିହାତି ବାହାର କରିଦେଇଛି। ଆଉ ମାଇକ୍ରୋସଫ୍ଟର ଯେଉଁମାନେ ହେଡ୍, ସେମାନେ କହିଛନ୍ତି ଆର ପ୍ୟାଚ୍ ବା ସିକ୍ୟୁରିଟି ପ୍ୟାଚ୍ ଆସିଯାଇଛି, ଆପଣଙ୍କ ବ୍ୟସ୍ତ ହେବାର କିଛି ନାହିଁ। ତ ବିନ୍ଦାସ୍ ଏଟିଏମ୍ ବ୍ୟବହାର କରନ୍ତୁ। ତ ସେ ଭାଇରସ୍ ହଁ ଆସିଥିଲା, ବଡ଼ ବଡ଼ ଆମେରିକା ଫାମେରିକାକୁ ବ୍ୟାପିଥିଲା, ଆମ ଇଣ୍ଡିଆର ମାତ୍ର 9% କମ୍ପ୍ୟୁଟର, ଏହାର 6 କେତେ ବୋଧେ, ତ ମୁଁ ଠିକ୍ସେ ଡିଟେଲ୍ ଜାଣିନାହିଁ। ତ 6 କେତେ କମ୍ପ୍ୟୁଟର ମାତ୍ର ପ୍ରଭାବିତ ହୋଇଥିଲା। ତ ଗୋଟେ କମ୍ପ୍ୟୁଟର କମ୍ପ୍ୟୁଟରକୁ ଏହା ବ୍ୟାପି ପଳାଇଥାଏ। ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କୁ ଯଦି କୌଣସି ପପ୍ଅପ୍ ଲାଗୁଛି, ଆପଣ ଏଡ୍ ବ୍ଲକର୍ ବ୍ୟବହାର କରନ୍ତୁ। UC ବ୍ରାଉଜର ଯଦି ବ୍ରାଉଜିଂ କରୁଛନ୍ତି, ଏଡ୍ ବ୍ଲକ୍ ତ ଅଟୋମେଟିକ୍ ହେବ, ପ୍ରାୟ UC ବ୍ରାଉଜର ଏଡ୍କୁ ବନ୍ଦ କରିଦିଏ। ନହେଲେ CM ସିକ୍ୟୁରିଟି ଏଡ୍ ବ୍ରାଉଜର ଅଛି, ତାକୁ ମଧ୍ୟ ବ୍ୟବହାର କରନ୍ତୁ, କିଛି ଅସୁବିଧା ହେବାର ନାହିଁ। ତ କିଛି ଦିନ ଆଗରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଲି, ରୁଟ୍ କଲେ ମୋବାଇଲ୍କୁ ଭାଇରସ୍ ଆସିଯାଇପାରେ। ତଳେ ମୋତେ ଜଣେ କମେଣ୍ଟ କରିଥିଲେ ଯେ ରୁଟ୍ ଭାଇରସ୍ ଫାଇରସ୍ ଇତ୍ୟାଦି କିଛି ନଥାଏ, ମୋତେ ଟେକ୍ନିକାଲ ଗୁରୁଜୀଙ୍କ ଭିଡ଼ିଓ ଦେଖିବା ପାଇଁ କହିଲେ। ତ ଭାଇ ହଁ, ମୁଁ ବି ଦେଖେ ଟେକ୍ନିକାଲ ଗୁରୁଜୀଙ୍କ ଭିଡ଼ିଓ, ତାଙ୍କୁ ବି ସମାନ ଦିଏ। ତ ବୁଝିପାରିଲେ ଏତେ ଭାଇରସ୍ କାହିଁକି ଆଟାକ୍ ହେଉଛି, ଏତେ ବଡ଼ ବଡ଼ ନ୍ୟୁଜ୍ ପେପର୍ ହିନ୍ଦୁସ୍ତାନ ଟାଇମ୍ ପର୍, ବଡ଼ ବଡ଼ ନ୍ୟୁଜ୍ ପେପର୍ ୟୁଟ୍ୟୁବର୍ ମାନେ ଆଉ ବଡ଼ ବଡ଼ କମ୍ପ୍ୟୁଟର ବିଶେଷଜ୍ଞମାନେ ମଧ୍ୟ ଏ ଭାଇରସ୍କୁ ଦେଖି ମୋତେ ଡରିଲେ। ତ ଭାଇରସ୍ ନାହିଁ କିଏ କହିଲା, ଭାଇରସ୍ ଅଛି, 100% ଭାଇରସ୍ ଅଛି, କିନ୍ତୁ ଭାଇରସ୍ ହେବାର ଆସେନି ଆମକୁ, ଯେହେତୁ ଭାଇରସ୍ ରୋଗ ଏକା ହୋଇଥାଏ, ଯେ ସଂକ୍ରାମକ ରୋଗ, ମ୍ୟାଲେରିଆ, ବସନ୍ତ ଇତ୍ୟାଦି, ସେ ଭାଇରସ୍ ନୁହେଁ। ଏ ଭାଇରସ୍ କିଛି ୱେବସାଇଟ୍କୁ ବ୍ୟାପି ହୋଇଥାଏ, କିଛି ୱେବସାଇଟ୍ରେ ଥାଏ, ତେଣୁ ପପ୍ଅପ୍ ଯେତେବେଳେ ହୁଏ ସେତେବେଳେ ଆମେ କ୍ଲିକ୍ କଲେ ଯାଇ ସେ ଭାଇରସ୍ ଉପରେ ଆମ କମ୍ପ୍ୟୁଟର୍କୁ ଆଟାକ୍ ହୁଏ, ଡାଇରେକ୍ଟ ଆମ କମ୍ପ୍ୟୁଟର୍ରୁ କେହି ଆଟାକ୍ କରିବେ ନା। ତ ଆମ ଭୁଲ ଯୋଗୁଁ ସେ ଆଟାକ୍ ହୋଇଥାଏ। ତ ଏଡ୍ ବ୍ଲକର୍ ତ ପ୍ରାୟ ଆମେ ଏଡ୍ ବ୍ଲକର୍ ହିଁ ୟୁଜ୍ କରୁଛୁ, ପ୍ରାୟ ଆମେ ଜାଣିଗଲୁ କେମିତି ଏଡ୍ ବ୍ଲକ୍ କରାଯାଏ, ଏଡ୍ ବ୍ଲକର୍ ଆମେ ୟୁଜ୍ କରା ଜାଣିଗଲୁ। ୟୁସ୍ ବ୍ରାଉଜର୍ ଅଛି, ଏଡ୍ ବ୍ଲକ୍ ଅଟୋମେଟିକ୍ କରିଦେଉଛି, CM ବ୍ରାଉଜର୍ ଅଛି, ଅଟୋମେଟିକ୍ କରିଦେଉଛି, ଅପେରା ମିନି ଏଡ୍ ବ୍ଲକ୍ କରିଦେଉଛି, ଆମର କ୍ରୋମ୍ର ମଧ୍ୟ ଏଡ୍ ବ୍ଲକ୍ କରିବା ପାଇଁ ସେଟିଂ ଅଛି। ତ କିଛି ନହେଲେ ଏଡ୍ ବ୍ଲକର୍ ଆପ୍ଲିକେସନ୍ ମଧ୍ୟ ଆସିଗଲା, ଏଡ୍ ବ୍ଲକ୍ କରିଦେବୁ। ତ ଆଡଭର୍ଟାଇଜ୍ରୁ ଆସିଥାଏ କିଛି କିଛି ଏ ଭାଇରସ୍। ତ ଆପଣ ନ ବ୍ୟସ୍ତ ହୋଇ, ମୁଁ ଆପଣଙ୍କୁ ସଜେସନ୍ କରିବି, କିଛି ବି ବ୍ୟସ୍ତ ହେବାର କିଛି ନାହିଁ, ଏହାର ପେଚାସ୍ ଆସିଯାଇଛି। ଅତି ଶୀଘ୍ର ଏ ଭାଇରସ୍କୁ ପୁରା ମୂଳରୁ ଉତ୍ପାତ, ମାନେ କ'ଣ କୁହନ୍ତି, ତା ମୂଳ ଉପୁଡ଼ିକି ଫିଙ୍ଗିଦେବ ମାଇକ୍ରୋସଫ୍ଟ, ବ୍ୟସ୍ତ ହେବାର କିଛି ନାହିଁ। ତ ରହୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି, କାରଣ ସମସ୍ତେ ପଡ଼ିଗଲେଣି ଯେ ATM ବନ୍ଦ ରହିବ, 2-3-4 ବ୍ୟାଙ୍କ ବନ୍ଦ ରହିବ। ତ ଆପଣ ନିହାତି ଦେଖିଥିବେ ହ୍ୱାଟ୍ସଆପ୍ ମେସେଜ୍ ଆସୁଥିବ ବ୍ୟାଙ୍କ ବନ୍ଦ ରହିବ, ଭାଇରସ୍ ଆଟାକ୍ ପାଇଁ ATMରୁ ପଇସା ଉଠନ୍ତୁ ନାହିଁ, ଅନଲାଇନ୍ ଟ୍ରାନ୍ଜାକ୍ସନ୍ କରନ୍ତୁ ନାହିଁ, ତ କିଛି ଭାବିବାର ନାହିଁ, ଏସବୁ ଗୋଟେ ମିଛ କଥା। କିନ୍ତୁ ଭାଇରସ୍ ସତ କଥା, ସେ ଭାଇରସ୍ ଆଟାକ୍ ହେଲା ସେଟା ସତ କଥା, କାରଣ ଏତେ ବଡ଼ ବଡ଼ ଇଏ ହେଉଛି, ମାନେ ନିହାତି ସତ କଥା। କିନ୍ତୁ ATM ଉପରେ ପ୍ରଭାବ କରିବା ପାଇଁ ବହୁତ ଡେରି ଲାଗେ, ବହୁତ ATM ହାର୍ଡଲି ବହୁତ ସିକ୍ୟୁରିଟି ଟାଇଟ୍ ହେଇଥାଏ। ହଁ, ଚୋରମାନେ ଚୋରି କରି ନେଇଯିବେ, ସେଟା ମୁଁ ଆଉ କିଛି କହିପାରିବିନି। ତ ହ୍ୟାକ୍ କରିବା କି ଭାଇରସ୍ ଆଟାକ୍ ପାଇଁ ATM ଉପରେ ବହୁତ ଲେଟ୍ ଲାଗେ, କାରଣ ATMର ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ବ୍ୟବହାର ହୋଇଥାଏ, କିନ୍ତୁ ସେ ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ପୁରା ଲୋ କ୍ୱାଲିଟି, ବିସ୍ତା, ଆମର ୱିଣ୍ଡୋ XP ଇତ୍ୟାଦି ବ୍ୟବହାର ହୋଇଥାଏ। ତ ଭାଇରସ୍ ଆଟାକ୍ କରିବା ପାଇଁ, ଆଉ ସେ ଫାଇଲ୍ ଡାଉନଲୋଡ଼୍ ପାଇଁ, 2 MB ଯେଉଁ ଫାଇଲ୍ଟା ଭାଇରସ୍ ଫାଇଲ୍, ସେ ଫାଇଲ୍ ଡାଉନଲୋଡ଼୍ ପାଇଁ ବହୁତ ଟାଇମ୍ ଲାଗେ। ତ ସେତିକି ଟାଇମ୍ ହେଲାବେଳକୁ ଆମ ATMର ଯେଉଁ ସିକ୍ୟୁରିଟି ତାକୁ ଗୁଇଁଠା ପାରି ବାହାର କରିଦେଇଥାଏ ସେ ଭାଇରସ୍କୁ। ତ ବ୍ୟସ୍ତ ହେବାର କିଛି ନାହିଁ। ତ ରହୁଛି, ଏ ଭିଡ଼ିଓକୁ ଆପଣ ଯେତେ ପାରନ୍ତୁ ସେତେ ସେୟାର୍ କରନ୍ତୁ, କାରଣ ବହୁତ ଜଣଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଯଦି ଆଶା କରୁଛି ଆପଣ ଯଦି ମୁଁ କିଛି ବୁଝିବାର ଅସୁବିଧା ରହିଥିବେ, ଆପଣ ଯଦି କିଛି ଅଧିକା ଜାଣିଛନ୍ତି ସେ ଭାଇରସ୍ ଭିତରେ, ତାହେଲେ କମେଣ୍ଟରେ ଲେଖି ଅନ୍ୟମାନଙ୍କୁ ଜଣାଇ ପାରିବେ। ତ ରହୁଛି, ଦେଖା ହେବ ପୁଣି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ।